କି ହଳଦିଆ ଗ୍ରାମ ପଞ୍ଚାୟତରେ ପ୍ରାୟ 9 ପ୍ରକଳ୍ପକୁ ଆମେ ଆଜି ଲୋକାର୍ପିତ କରିଛୁ। ଯେଉଁ ପ୍ରକଳ୍ପ ଭିତରେ ପିଇବା ପାଣି ପ୍ରୋଜେକ୍ଟ, ଅଙ୍ଗନବାଡ଼ି ସେଣ୍ଟର, ଆମ ଗାଁ ଆମ ବିକାଶରେ ଘର, ଶ୍ରୀ ମା ଅରବିନ୍ଦଙ୍କର ପ୍ରାର୍ଥନା ହଲ୍ ଏବଂ ଅନେକ ଗୁଡ଼ିଏ ପ୍ରୋଜେକ୍ଟ, ହାଟ, ଏପରି ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆଜି ଲୋକାର୍ପିତ ହୋଇଛି, ଯାହାକି ହଳଦିଆ ପଞ୍ଚାୟତର ଗ୍ରାମବାସୀଙ୍କ ପାଇଁ, ପଞ୍ଚାୟତବାସୀଙ୍କ ପାଇଁ ଉପକାରରେ ଆସିବ, କାର୍ଯ୍ୟରେ ଲାଗିବ, ସେମାନେ ଉପକାର ପାଇବେ ତାଦ୍ୱାରା। ଏବଂ ଆଜି ବହୁତ ଖୁସିର କଥା କି ହଳଦିଆ ଗ୍ରାମ ପଞ୍ଚାୟତରେ ଆଜି ଏହି କାର୍ଯ୍ୟକ୍ରମ ବହୁତ ସଫଳତାର ସହିତ ବହୁତ ଭଲ ଭାବରେ ହେଇଛି। ଆମେ ଯେଉଁ ଗାଁରେ ବି ପହଞ୍ଚିଛୁ, ସମସ୍ତେ ଆନ୍ତରିକତାର ସହିତ ସେମାନେ ଆମକୁ ସ୍ୱାଗତ କରିଛନ୍ତି ଏବଂ କାର୍ଯ୍ୟକ୍ରମକୁ ପାଛୋଟି ନେଇଛନ୍ତି। ମୁଁ ଗ୍ରାମବାସୀମାନଙ୍କୁ ଏବଂ ବିଶେଷ ଭାବରେ ହଳଦିଆ ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ମୁଁ ଚାହିଁବି ଆମେ ସମସ୍ତେ ଏକାଠି ମିଳିମିଶିକି କାମ କରିବା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନେକ ବିକାଶମୂଳକ କାର୍ଯ୍ୟଧାରା ଚାଲିଛି ଏବଂ ଆମେ ହଳଦିଆ ପଞ୍ଚାୟତବାସୀ, ଆମେ ନବୀନ ବାବୁଙ୍କ ନେତୃତ୍ୱରେ ହଳଦିଆ ଗ୍ରାମ ପଞ୍ଚାୟତରେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା।